ଆମେ ଦେଖୁଛୁ ବିଗତ କିଛି ଦିନ ହେବ କିଟ୍ ବିଶ୍ୱବିଦ୍ୟାଳୟରେ ଜଣେ ନେପାଳୀ ଛାତ୍ରୀର ଆତ୍ମହତ୍ୟା କାରଣରୁ ଯେଉଁପରି ଭାବରେ ଆରୋପ ପ୍ରତ୍ୟାରୋପ ରାଜନୈତିକ ରୂପ ଦିଆଯାଉଛି, ଏହା ଠିକ୍ ନୁହେଁ। ଯଦିଓ ଗୋଟେ ପିଲା ଆତ୍ମହତ୍ୟା କରିଛି, ତା'ର କାରଣ ତା ପଛରେ କ'ଣ ଅଛି, ସେଥିପାଇଁ ମଧ୍ୟ ଆମେ ଦୁଃଖିତ ଏବଂ ଏଥିପାଇଁ ବିଧିବଦ୍ଧ ତଦନ୍ତ ହେବା ଦରକାର। ଆଇନ ମଧ୍ୟ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଦୋଷୀ, ପ୍ରକୃତ ଦୋଷୀ ଦଣ୍ଡ ପାଇବା ଉଚିତ। କିନ୍ତୁ ଯେଉଁଭଳି ଭାବରେ କିଛି ଛାତ୍ର ଉତ୍ତ୍ୟକ୍ତ ହେଇ ଭଙ୍ଗାରୁଜା କରିବା, ଏ କରିବା ତା ବହୁତ କ୍ଷତି ପହଞ୍ଚାଇଛି ବିଶ୍ୱବିଦ୍ୟାଳୟର ସମ୍ମାନ ପ୍ରତି। ଏବଂ ମୁଖ୍ୟତଃ କିଟ୍ ବିଶ୍ୱବିଦ୍ୟାଳୟ ଖାଲି ଭାରତୀୟ ସ୍ତରରେ ନୁହେଁ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ସୁନାମ ଅଛି। ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସମାଜସେବୀ, ଉତ୍ତମ ଚରିତ୍ରର ବ୍ୟକ୍ତିତ୍ୱ, ଯାହାଙ୍କ ଯୋଗୁଁ ଆଜି ଭାରତ ବା ଓଡ଼ିଶା ଆଜି ଆନ୍ତର୍ଜାତିକ ସ୍ତରରେ ପରିଚିତ ହୋଇପାରିଛି ଏବଂ ଏଇ ବିଶ୍ୱବିଦ୍ୟାଳୟର ବହୁତ ନାଁ ଅଛି। ଖାଲି ଶିକ୍ଷା କ୍ଷେତ୍ରରେ ନୁହଁ, ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ଏବଂ ସମାଜ ସେବା କ୍ଷେତ୍ରରେ ୟାର ମଧ୍ୟ ବହୁତ ସୁନାମ ଅଛି। ଏହାର ସୁନାମ ଉପରେ ଆଞ୍ଚ ଆସିଲା ଭଳି କୌଣସି ଗଣମାଧ୍ୟମରେ ଅପପ୍ରଚାର ହେବା ଉଚିତ ନୁହଁ। ଏହାକୁ ରାଜନୈତିକ ରୂପ ଦେବା ଉଚିତ ନୁହଁ, ଯାହାକି ଆମର ରାଜ୍ୟର ପ୍ରଭୂତ କ୍ଷତି କରିବ। ଏବଂ ଯେଉଁମାନେ ମଧ୍ୟ ସମାଜସେବୀ ବା ଉତ୍ତମ ଚରିତ୍ରର ଲୋକମାନେ ସମାଜ ପାଇଁ, ଦେଶ ପାଇଁ ଆଉ ରାଜ୍ୟ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ମନୋବଳ ଭାଙ୍ଗିଯିବ। ଏପରି କାର୍ଯ୍ୟ ନ କରାଯାଇ ବରଂ ଦୋଷୀ ଉପଯୁକ୍ତ ଦଣ୍ଡ ପାଇବା ଉଚିତ ଏବଂ ଜଣେ ଛାତ୍ରୀ ଆତ୍ମହତ୍ୟାର କାରଣ କିପରି, ପ୍ରକୃତ କାରଣ ବାହାରକୁ ଆସିବ, ସେଥିପାଇଁ ସମସ୍ତ ସହଯୋଗ ସମସ୍ତେ କରିବା ଦରକାର। ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ସମାଜସେବୀ ସଂସ୍ଥା ହୁଅନ୍ତୁ, କୌଣସି ବ୍ୟକ୍ତିଗତ ଆକ୍ରୋଶ ନ କରି ଏବଂ ପ୍ରକୃତ ନ୍ୟାୟ କେମିତି ଆସିବ ସେଥିପାଇଁ ଚେଷ୍ଟା କରିବା ଉଚିତ। ଅଚ୍ୟୁତ ସାମନ୍ତକୁ ଅଯଥା ସେ ବିବାଦ ଭିତରକୁ ଟାଣି ନିନ୍ଦିତ କରିବା ଉଚିତ ନୁହେଁ। ତାଙ୍କର ଅବଦାନ ଆମ ରାଜ୍ୟ ପାଇଁ, ସମାଜ ପାଇଁ, ଦେଶ ପାଇଁ, ଯାହା ଅନ୍ୟମାନଙ୍କ ସହିତ ପାଇଁ ଉଦାହରଣ ହେଇ ରହିବ।